ବହୁ ଚର୍ଚ୍ଚିତ ସୌମ୍ୟ ହତ୍ୟାକାଣ୍ଡକୁ ପୁରିଛି 10 ଦିନ। ଦର୍ଶକ ବନ୍ଧୁ, 10 ଦିନ ହେଲା ଯେଉଁ ସୌମ୍ୟର ଜୁଇ ସିନା ଲିଭି ଯାଇଛି, କିନ୍ତୁ ଲିଭିନି ଗାଁରେ ଶୋକାକୁଳ ପରିବେଶର ଚିତ୍ର। ଆଜି ବି ଗାଁର ଲୋକେ ଝୁରି ହେଉଛନ୍ତି ସୌମ୍ୟକୁ। ଆଜି ତାର ଦଶାହ କାର୍ଯ୍ୟ ଚାଲିଛି। ଗାଁରେ ସାଙ୍ଗସାଥି, ବନ୍ଧୁ ପରିଜନ ସାମିଲ ହେଇଛନ୍ତି, ହେଲେ ସମସ୍ତଙ୍କ ଆଖିରେ ଲୁହ। ଏ ଲୁହ ସତେ ଯେମିତି ଶୁଖିନି ବା ଶୁଖିବନି, ସେଇଭଳି ଅନୁମାନ କରାଯାଉଛି। ତେବେ ଆପଣମାନେ ଜାଣନ୍ତି, ଏ ଯେଉଁ ବର୍ବର ହତ୍ୟାକାଣ୍ଡ, ଯେଉଁଭଳି ଭାବରେ ସୌମ୍ୟକୁ ହତ୍ୟା କରାଗଲା, ତାହା ନିଆଳି ଅଞ୍ଚଳ ନୁହେଁ, ସାରା ଓଡ଼ିଶା କାହିଁକି, ସାରା ଦେଶରେ ଏକ ଚମକାଇଲା ଭଳି ଘଟଣା, ଯାହାକୁ ନେଇକି ସମସ୍ତେ ଆଗକୁ ଆସିଛନ୍ତି ଏବଂ ସୌମ୍ୟକୁ ନ୍ୟାୟ ପାଇଁ ଦାବି କରିଛନ୍ତି। ତେବେ ଆଜି ତାର ଦଶମ ଦିନରେ ଗାଁରେ ଦଶାହ କାର୍ଯ୍ୟ ଚାଲିଥିବା ବେଳେ ବହୁ ବ୍ୟକ୍ତିବିଶେଷ ଆସି ପହଞ୍ଚିଛନ୍ତି, ସମବେଦନା ଜଣାଇଛନ୍ତି ତାଙ୍କର ସାଙ୍ଗସାଥି, ପରିଜନ ଆଉ ଆତ୍ମୀୟ ସ୍ୱଜନକୁ। ତେବେ ୟାର ଭିତରେ ସରକାରଙ୍କ ପକ୍ଷରୁ କ୍ରାଇମବ୍ରାଞ୍ଚ ତଦନ୍ତ ଦିଆଯାଇଛି। 13 ଜଣଙ୍କୁ ବର୍ତ୍ତମାନ ସୁଦ୍ଧା ଗିରଫ କରାଯାଇଛି। ମାତ୍ର ଆଜି ବି ଆହୁରି ବହୁତ ହତ୍ୟାକାରୀ, ଯେଉଁମାନେ ହତ୍ୟାକାରୀ ସଂଶ୍ଳିଷ୍ଟ ଅଛନ୍ତି, ସେମାନେ ବି ଘୁରି ବୁଲୁଛନ୍ତି ବାହାରେ, ଆଉ କିଛି ନିଜକୁ ଆତ୍ମଗୋପନ କରିଛନ୍ତି। ତୁରନ୍ତ କ୍ରାଇମବ୍ରାଞ୍ଚ ସେମାନଙ୍କୁ ଖୋଜି ଖୋଜି ବାହାର କରୁ, ସେମାନଙ୍କ ପ୍ରତି ପ୍ରକୃତ ଦଣ୍ଡବିଧାନ ହେଉ ଏବଂ ସମସ୍ତେ ଉପଲବ୍ଧି କରନ୍ତୁ। ସାରା ଦେଶ ଯେଉଁ ଚାହିଁ ବସିଛି, ପ୍ରକୃତରେ ଯେଉଁ ହତ୍ୟାକାଣ୍ଡ, ସୌମ୍ୟର ହତ୍ୟାକାଣ୍ଡର ଯେଉଁମାନେ ଦୋଷୀ, ସେମାନଙ୍କୁ କି ପ୍ରକାର ଦଣ୍ଡ ମିଳୁଛି, ସେଥିପାଇଁ ସମସ୍ତେ ଚାହିଁ ବସିଛନ୍ତି ଏବଂ କିଭଳି ଭାବରେ ସୌମ୍ୟର ଆତ୍ମା ସଦ୍ଗତି ହେବ, ସେଥିପାଇଁ ସମସ୍ତେ ଭଗବାନଙ୍କ ନିକଟରେ ପ୍ରାର୍ଥନା କରିଛନ୍ତି। ଆମେ ଜିନ୍ଦାବାଦ ମଧ୍ୟ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛୁ, ସୌମ୍ୟର ଆତ୍ମା ସଦ୍ଗତି ହେଉ ଏବଂ ତାକୁ ନ୍ୟାୟ ମିଳୁ। ହଁ, ମୁଁ ଅଜୟ କୁମାର ଦାସ, ମୃତ ସୌମ୍ୟରଞ୍ଜନ ସ୍ୱାଇଁର ନିଜ ମାମୁଁ। ନିଶ୍ଚିନ୍ତ ରୂପରେ ଏହା ମୋ ପାଇଁ ନୁହଁ, ପୁରା ଆମ ଗ୍ରାମବାସୀମାନଙ୍କ ପାଇଁ ଏକ ହୃଦୟ ବିଦାରକ ଘଟଣା ଏବଂ ସମସ୍ତେ, ମୁଁ ଏକା ନୁହଁ, ପୁରା ଗ୍ରାମବାସୀ ସମସ୍ତଙ୍କର କେଉଁଠି ନା କେଉଁଠି କିଛି ହୃଦୟ ଭାଙ୍ଗି ଯାଇଛି, ମନ ଭାଙ୍ଗି ଯାଇଛି। ସମସ୍ତେ କାନ୍ଦ କାନ୍ଦ ଅବସ୍ଥାରେ ବର୍ତ୍ତମାନ ଅନୁଭବ କରୁଛନ୍ତି। ଏବଂ ଯେଉଁ ଜିନିଷଟା ଭଣଜା ମାମୁଁ ପାଇଁ କରିବା କଥା କି ପୁଅ ବାପ ପାଇଁ କରିବା କଥା, ଆମର ଯେଉଁ ଓଡ଼ିଆ ପରମ୍ପରା ନୀତିରେ ଅଛି, ମୃତ ପରେ ବାପ ପାଇଁ ପୁଅ କି ମାମୁଁ ପାଇଁ ଭଣଜା ଶୁଦ୍ଧିକ୍ରିୟା ପାଇଁ ପ୍ରଥମ ଦିନରୁ 10 ଦିନ ପର୍ଯ୍ୟନ୍ତ ବେଳେ ଗୋଟେ ବେଳା ଖାଇକି ଆଉ ତାର କିଛି କର୍ମ କରିବା ପାଇଁ, ବର୍ତ୍ତମାନ କିନ୍ତୁ ସମ୍ପୂର୍ଣ୍ଣ ଦିଗ ବଦଳି ଯାଇଛି। ଯେଉଁଠି ମୁଁ ମାନେ ନିଜକୁ ଘୃଣ୍ୟ ମନେ କରୁଛି ଯେ ମୁଁ ଏକ ଏଭଳି ହତଭାଗ୍ୟ ମାମୁଁ ଯେ ମୁଁ ମୋ ଭଣଜା ପାଇଁ ସବୁ ଏ ପ୍ରକାର ଆୟୋଜନ ମୋତେ ଏଇଠି କରିବାକୁ ପଡ଼ୁଛି। ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଗୁହାରି କରିଥିଲି ବା ଅନୁରୋଧ କରିଥିଲି ଯେ ଏଇ ଯେଉଁ ମୋର ଭଣଜାର ମୃତ୍ୟୁ ଘଟଣା ଉଚ୍ଚସ୍ତରୀୟ ତଦନ୍ତ କରିବା ପାଇଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଉଚ୍ଚସ୍ତରୀୟ ତଦନ୍ତ ପାଇଁ କ୍ରାଇମବ୍ରାଞ୍ଚ ହାତରେ ଏଇ ଘଟଣାକୁ ଟେକି ଦେଇଥିଲେ। ବର୍ତ୍ତମାନ ସୁଦ୍ଧା ମାତ୍ର 13 ଜଣ ଯେଉଁମାନେ ଦୋଷୀ ଅଛନ୍ତି, ସେମାନେ ଆରେଷ୍ଟ ହେଇଛନ୍ତି। ଆହୁରି ଅନେକ ଦୋଷୀ ବର୍ତ୍ତମାନ ବାହାରେ ସେମିତି ବୁଲୁଛନ୍ତି। ଏବଂ ମୁଁ ଆଶା ରଖିଛି ଯେ କ୍ରାଇମବ୍ରାଞ୍ଚ ଜରିଆରେ ନିଶ୍ଚିନ୍ତ ନ୍ୟାୟ ପାଇବି। ଆଉ ମୋ ଭଣଜାର ମୃତ୍ୟୁ ପାଇଁ ଯେଉଁମାନେ ଦାୟୀ, ସେ ସ୍ଥାନୀୟ ଲୋକମାନେ ହୁଅନ୍ତୁ, ସେ ବାଲିଅନ୍ତା ପୋଲିସ ହୁଅନ୍ତୁ, ସମସ୍ତଙ୍କୁ ଉଚିତ ଦଣ୍ଡ ମିଳିବା ଦରକାର। କେହି ବି ଏଥିରୁ ଯେମିତି ବାଦ ନ ପଡ଼ିଯାଆନ୍ତି। କାହିଁକି ନା ମୋ ଭଣଜା ତ ଚାଲିଯାଇଛି, ଆଉ କେବେ ଆମ ପାଖକୁ ଆସିବ ନାହିଁ, ଆସିବାର କୌଣସି ବାଟ ନାହିଁ। କିନ୍ତୁ ଯେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି, ସେମାନେ ପ୍ରକୃତ ଦଣ୍ଡ ପାଇଲେ କେଉଁଠି ନା କେଉଁଠି ଆମେ ଟିକେ ଆଶ୍ୱାସନା ପାଇବୁ। ଖୁସି ତ ଜୀବନରେ ଆସିବନି, କାହିଁକି ନା ମୋର ପୁଅ ନାହାନ୍ତି। ମୁଁ ସେଇ ଭଣଜାକୁ ମୋର ପୁଅ ବୋଲି ସ୍ୱୀକାର କରିଥିଲି, କିନ୍ତୁ ଆଜି ସେ ଭଣଜା ମୋ ପାଖରେ ଆଉ ନାହିଁ।